ସନ୍ଧ୍ୟା ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଦେଉଳକୁ ଦେଖି ଯେଉଁମାନେ ଭକ୍ତିରେ ନିଶ୍ଚିତ ଲାଇକ୍ ସେୟାର କରିବେ ସେମାନଙ୍କ ଜୀବନ ଧନ୍ୟ ହୋଇଯିବ। ଦେଖନ୍ତୁ, ମୁଁ ଆଜି ମହାପ୍ରଭୁଙ୍କ ଶ୍ରୀମନ୍ଦିର ସାମ୍ନାକୁ ଦେଖାଉଛି। ଆପଣ ଜୟ ଜଗନ୍ନାଥ ଲେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଲେଖନ୍ତୁ। ଆପଣଙ୍କର ସବୁ ମଙ୍ଗଳ ହେବ। ମହାପ୍ରଭୁଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛନ୍ତି। ସମ୍ମୁଖକୁ ଦେଖାଉଛି, ବହୁତ ଭଲ ଦେଖାହେଉଛନ୍ତି। ଭକ୍ତିରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଲେଖନ୍ତୁ। ଆପଣଙ୍କର ଦେଖିବେ କେତେ ଗୁଡ଼ା କାମ। ମହାପ୍ରଭୁଙ୍କୁ ଦେଖି ଆପଣ ଭକ୍ତିରେ ନିଶ୍ଚିତ ଜୟ ଜଗନ୍ନାଥ ଲେଖନ୍ତୁ। ହୃଦୟ ସହିତ ଭକ୍ତିରେ ଜୟ ଜଗନ୍ନାଥ ଲେଖିଲେ ଆପଣଙ୍କର ସବୁ ମଙ୍ଗଳ ହେବ। ମହାପ୍ରଭୁଙ୍କୁ କେବେ ଦେଖି ଅଣଦେଖା ନକରି ଯିବେ ନାହିଁ। ମହାପ୍ରଭୁ ସିଏ, ତାଙ୍କ କୃପାରୁ ସଂସାର ଚାଲିଛି। ମହାପ୍ରଭୁଙ୍କୁ ଦେଖି ଆପଣ ଭକ୍ତିରେ କମ୍ ସେ କମ୍ ଜୟ ଜଗନ୍ନାଥ ଲେଖନ୍ତୁ। ଭକ୍ତିରେ ଲାଇକ୍ ସେୟାର କରନ୍ତୁ। ଶ୍ରୀମନ୍ଦିର ସାମ୍ନାକୁ ଦେଖନ୍ତୁ, ଶ୍ରୀମନ୍ଦିର ଦେଉଳର ପତାକାକୁ ଦେଖନ୍ତୁ, ନୀଳ ଚକ୍ରକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତେଣୁ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଭକ୍ତିରେ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦେଖି ଭକ୍ତିର ସହିତ ନିଶ୍ଚିତ ଲାଇକ୍ ସେୟାର କରନ୍ତୁ। ମହାପ୍ରଭୁଙ୍କୁ ଦେଖି ନିଜର ଦୁଃଖ ଜଣାନ୍ତୁ। ଆପଣ ଶ୍ରୀମନ୍ଦିର ସାମ୍ନାକୁ ଦେଖି ହୃଦୟର ସହିତ ଜୟ ଜଗନ୍ନାଥ ଲେଖନ୍ତୁ। ଶ୍ରୀମନ୍ଦିରକୁ ଦେଖିଲେ ମୋର ବି କାହିଁ ଭୋକ ହେଉଥିଲେ ଭୋକ ମରିଯାଏ, ଶୋଷ ମରିଯାଏ। କାହିଁକିନା ଶ୍ରୀମନ୍ଦିରକୁ ଦେଖିଲେ ମୋ ପେଟ ପୁରିଯାଏ। ସେଥିପାଇଁ ଆପଣମାନେ ବି ସେହି ଭକ୍ତିର ସହିତ ଶ୍ରୀମନ୍ଦିରକୁ ଦେଖନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ନିଶ୍ଚିତ ଆପଣଙ୍କର ସବୁ ମନସ୍କାମନା ସେ ପୂର୍ଣ୍ଣ କରି। ମହାପ୍ରଭୁଙ୍କୁ ଆପଣ ଦେଖି କେବେ ବି ଅଣଦେଖା କରନ୍ତୁନି। କାହିଁକିନା ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସାରା ସଂସାର ଚାଲିଛି। ପ୍ରଭୁଙ୍କୁ ହୃଦୟ ସହିତ ଭକ୍ତିରେ ଦେଖନ୍ତୁ। ଜୟ ଜଗନ୍ନାଥ କୁହନ୍ତୁ। ଆପଣଙ୍କର ସବୁ ଦୁଃଖ ଦେଖନ୍ତୁ। ମା ଲକ୍ଷ୍ମୀକି ଟିକେ ଦେଖାଇଥିଲି। ମା ଲକ୍ଷ୍ମୀ ଜଗନ୍ନାଥଙ୍କ ମନ୍ଦିର ଉପରର ବେଢ଼ାରେ ଅଛନ୍ତି। ଲକ୍ଷ୍ମୀଙ୍କୁ ଦେଖି ନିଶ୍ଚିତ ଆଜି ଗୁରୁବାର ଯେହେତୁ ଟିକେ ହୃଦୟ ସହିତ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଘରେ ଧନରତ୍ନ ବର୍ଷା ହେବ। ମହାପ୍ରଭୁଙ୍କୁ ବି ଭକ୍ତି କଲେ ଧନରତ୍ନ ଗଦା ହେବ ଆପଣଙ୍କର। ତେଣୁ ପ୍ରଭୁଙ୍କୁ ଦେଖି ନିଶ୍ଚିତ ଭକ୍ତିର ସହିତ ଆପଣ ନିହାତି ଠାକୁରଙ୍କୁ ଡାକନ୍ତୁ। ଦେଖିବେ ପୁଣି ମୁଁ ଆପଣଙ୍କୁ ଦେଉଳ ଆଡ଼କୁ ନେଉଛି। ଦେଉଳ ଦେଖାଉଛି, ଆପଣ ମହାପତାକା ଦେଖନ୍ତୁ, ବାନା ଉଡ଼ୁଛି, କେତେ ସୁନ୍ଦର ଦେଖାହେଉଛି ନୀଳଚକ୍ର। କେତେ ସୁନ୍ଦର ମହାପ୍ରଭୁଙ୍କର ମନ୍ଦିର ଦେଖନ୍ତୁ। ପ୍ରଭୁଙ୍କୁ ବି ଦେଖାଉଛି ବାରମ୍ବାର। ଆପଣଙ୍କୁ ଦେଖନ୍ତୁ ସନ୍ଧ୍ୟା ସମୟରେ କେତେ ସୁନ୍ଦର ଦେଖାହେଉଛନ୍ତି। ସିଧା ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାହେଉଛନ୍ତି ପ୍ରଭୁ। ତେଣୁ ମନରେ ଯଦି ଆପଣଙ୍କର ଭକ୍ତି ଥାଏ, ଭକ୍ତିରେ ନିଶ୍ଚିତ ଲାଇକ୍ ସେୟାର କରିବେ। ଏହି ଭିଡ଼ିଓକୁ ସମସ୍ତଙ୍କ କତିରେ ପହଞ୍ଚାଇବେ। ଆପଣଙ୍କର ମଙ୍ଗଳ ହେବ। ଲାଇକ୍ ସେୟାର କଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ମହାପ୍ରଭୁଙ୍କ କୃପାରୁ ସବୁ ଠିକ୍ଠାକ୍ ହେବ। କିନ୍ତୁ ଯେଉଁମାନେ ଭକ୍ତିରେ ଲାଇକ୍ ସେୟାର କରିବେ ସେମାନଙ୍କର ଜୀବନ ଧନ୍ୟ ହୋଇଯିବ। ମହାପ୍ରଭୁଙ୍କର ଏହି ଭିଡ଼ିଓ ଯେଉଁମାନେ ଲାଇକ୍ ସେୟାର କରିବେ ସମସ୍ତେ ଦେଖିବେ ବି। ତେଣୁ ଭକ୍ତିର ସହିତ ଅଣଦେଖା ନ କରି ଲାଇକ୍ ସେୟାର କରନ୍ତୁ। ଆପଣଙ୍କର ସବୁ ମଙ୍ଗଳ ହେବ। ମହାପ୍ରଭୁଙ୍କ କୃପାରୁ ସବୁ ବିପଦ ସବୁ ସଙ୍କଟ ଟଳିଯିବ। ଆପଣଙ୍କର ସୁଖୀ ରହିବେ ସବୁବେଳେ ଆପଣ। ତେଣୁ ଲାଇକ୍ ସେୟାର କରନ୍ତୁ ଆପଣ ନିଶ୍ଚିତ ଭାବରେ।